ଇଚ୍ଛା ହେଉଥିଲା ଏଇଥିରେ ଗୋଟେ ମାରିକି କାହାକୁ ମୁଣ୍ଡ ଫଟେଇବା ପାଇଁ, ହେଲେ କ'ଣ ହେବ, ବୋଉ କହିଲେ ସେଇଟାକୁ ଖାଇବା ପାଇଁ ବନେଇଦେ। ତାଙ୍କ କଥା ମାନି ମୁଁ ଚାଲିଲି ବନେଇବା ପାଇଁ। ତାକୁ ଲୁଣ ପକେଇକି ଚକଟି ଚାକଟି ଦେଇକି ଚିପୁଡ଼ି ଦେଲା ବେଳକୁ ଏତେ ପାଣି ବାହାରିଲା। ତାପରେ ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ତାକୁ ଛାଣିକି ରଖିଦେଲି। ସେଥିରୁ ପାଣି ବାହାରିଗଲା ପରେ କଡ଼େଇଟିଏ ବସେଇ ଦେଇ ସେଥିରେ ତେଲ, ଲଙ୍କା, ଫୁଟଣ ସବୁ ପକେଇଦେଲି। ପକେଇଦେଲା ପରେ ସେ ଫୁଟଣ ଫୁଟିକି ଗୋଟେ ତ ଦୃଷ୍ଟି ଉପରେ ପଡ଼ିଯାଇଛି, ଆଉ ସେ କାନ୍ଦି କାନ୍ଦିକି ଦୌଡ଼ିଛି, ମାମା ମୋ ଉପରେ ତେଲ ପକେଇଦେଲା। ତାପରେ ସେଥିରେ ମଞ୍ଜାକୁ ଦେଇଦେଲି। ମଞ୍ଜାରୁ ସେଥିରୁ ବି ବହୁତ ପାଣି ବାହାରିକି ଉପରେ ପଡ଼ିଲା। ତାପରେ ତାକୁ ଭଲସେ ଭାଜିଦେଲି। ଭାଜିଦେଲା ପରେ ଲୁଣ ହଳଦୀ ଦେଇ ସାରିଲା ପରେ ବୋଉ ଡାକିକି କହିଲେ ସେଥିରେ ଟିକେ ଚିନି ଦେଇଦେବୁ। ମୁଁ କହିଲି ଚିନି କ'ଣ ଦେଇଦେବି, ଚିନି ଦେଇକି ଭାଜିଲେ କ'ଣ ଭଲ ଲାଗିବ? କହିଲେ ହଁ ତୁ ଭାଜୁନୁ, ଭାଜିକି ଦେଖ ଭଲ ଲାଗିବ। ମୁଁ ସେଠୁ ଚିନି ଟିକେ ଦେଇକି ତାକୁ ଭଲସେ ଭାଜିଦେଲି। ସତରେ ବହୁତ ଭଲ ଲାଗିଲା। ଦେଖନ୍ତୁ ଏବେ ପୁରା ହେଇଗଲାଣି ଆମର ମଞ୍ଜା ଭଜା। ମଞ୍ଜା ଭଜା କିଏ ଏମିତି ଭାଜନ୍ତି କମେଣ୍ଟ କରିକି ଜଣେଇବେ ନିଶ୍ଚିନ୍ତ। ଦେଖନ୍ତୁ ମଞ୍ଜା ଭଜା ଏବେ ରେଡ଼ି ହେଇଯାଇଛି ପୁରା। ଚାଲନ୍ତୁ ଖାଇବା। ଏବେ ଦେଖନ୍ତୁ ଆମର ଗୁରୁବାର ଥାଳି ମୁଁ ବନେଇଛି ଆଜି ଏଇ ଆଇଟମ୍। ସବୁ କାମ ସରିଲା ପରେ ଏଇ କାମଟା ତ କରିବା ପାଇଁ ପଡ଼ିବ। ସରିଲା କାମ। ଜୟ ଜଗନ୍ନାଥ।